ଆଜି ଶୁଣିବା ଏକ ପ୍ରାଚୀନ ଲୋକକଥା, ଜନ୍ତା ଭିତରେ ବାଘ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଅଗନା ଅଗନି ବନସ୍ଥ, ସେଠି ରହୁଥିଲେ କାହିଁ କେତେ ଜାତିର ପଶୁପକ୍ଷୀ। ଥରେ ସେଇ ଗଛଲତାପୂର୍ଣ୍ଣ ଜଙ୍ଗଲ ଭିତରେ ଆସି ପହଞ୍ଚିଗଲେ ସର୍କସ ବାଲାଏ। ସେମାନେ ବାଘଟିଏ ଧରିବାକୁ ଗୋଟିଏ ଜନ୍ତା ବସେଇ ତା ଭିତରେ କିଛି ମାଂସ ରଖି ଚାଲିଗଲେ। ସତକୁ ସତ ସେମାନେ ଯିବା ପରେ ପରେ ହିଁ ଗୋଟିଏ ମହାବଳ ବାଘ ସେଇ ଜନ୍ତାରେ ପଡ଼ିଗଲା। ଜନ୍ତାଟି ଥିଲା ଗୋଟିଏ ବଡ଼ ପିଞ୍ଜରା, ସେଥିରେ ଯିଏ ପଶିବ ଆପେ ଆପେ ଶିକୁଳି ଲଗେଇ ହୋଇଯିବ। ଏଣୁ ବାଘଟା ଖାଦ୍ୟ ଲୋଭରେ ତା ଭିତରକୁ ଯିବା କ୍ଷଣି ବନ୍ଦୀ ହୋଇ ରହିଗଲା। ବିଚରା ବାଘ ପିଞ୍ଜରା ଭିତରୁ ବାହାରିବାକୁ ଚେଷ୍ଟା କଲା, ମାତ୍ର ପାରିଲା ନାହିଁ। ରାଗରେ ଖୁବ୍ ଗର୍ଜନ ତର୍ଜନ କରି ଶେଷକୁ ଚୁପ୍ ହୋଇ ବସି ରହିଲା। ଦୈବାତ ସେଇ ବାଟ ଦେଇ ଯାଉଥିଲା ଜଣେ ବାଟୋଇ, ତାକୁ ଦେଖି ବାଘ ବିକଳ ହୋଇ ଡାକ ପକେଇଲା, ଭାଇ ମୋତେ ଦୟା କର, ଏଇ ପିଞ୍ଜରାର ଶିକୁଳି ଖୋଲି ଦେଇ ମୋତେ ମୁକ୍ତ କର, ମୁଁ ତୁମର ବହୁତ ଉପକାର କରିବି। ଏକଥା ଶୁଣି ବାଟୋଇ ଛାନିଆ ହୋଇ କହି ପକେଇଲା, ନା ଭାଇ, ନା ଭାଇ, ମୋତେ ସେ କଥା କହନା। ବାଘ ଭଳି ଗୋଟେ ଭୟଙ୍କର ଜନ୍ତୁକୁ ଜନ୍ତାରୁ ବାହାର କରି ମୋ ନିଜ ବେକକୁ କୁରାଢ଼ି ମାରିବେ କାହିଁକି? ବାଘ କହିଲା, ସେମିତି ଭାବନା ଭାଇ, ମୁଁ ପ୍ରତିଜ୍ଞା କରୁଛି ମୁଁ ତୁମର କିଛି ଅନିଷ୍ଟ କରିବିନି। ବାଟୋଇ କହିଲା, ତୋତେ ବା କି ବିଶ୍ୱାସ, ତୁ ତ ଆଗେ ପିଞ୍ଜରାରୁ ବାହାରି ମୋତେ ଖାଇଯିବୁ। ନା ନା, ମୁଁ ମୋ ବାଟରେ ଯାଉଛି। ଏକଥା ଶୁଣି ବାଘ ଆହୁରି ବିକଳ ହୋଇ କାନ୍ଦି କାନ୍ଦି କହିଲା, ଭାଇ ମୋତେ ବିଶ୍ୱାସ କର, ଶପଥ କରୁଛି ମୁଁ ତୁମର ଚାକର ହୋଇ ତୁମ କଥାରେ କାମ କରିବି, ଦୟାକରି ମୋତେ ଉଦ୍ଧାର କର। ଏକଥା ଶୁଣି ବାଟୋଇଟିର ମନ ତରଳି ଗଲା। ସେ ଯାଇ ପିଞ୍ଜରାର ଶିକୁଳି ଖୋଲି ବାଘକୁ ମୁକ୍ତ କରିଦେଲା। ବାଘଟି ଜନ୍ତାରୁ ବାହାରିବା କ୍ଷଣି ସେ ଆନନ୍ଦରେ ଗୋଟିଏ ଗର୍ଜନ କରି କହିଲା, ଆରେ ବୁଦ୍ଧୁ ମଣିଷ, ଏବେ ମୋତେ ଭୀଷଣ ଭୋକ, ତୋତେ ଖାଇ ମୋ ଭୋକ ମେଣ୍ଟେଇବି। ବାଟୋଇ ଏକଥା ଶୁଣି ଛାନିଆରେ ଥରିବାକୁ ଲାଗିଲା। ସେ କାନ୍ଦି ପକାଇ କହିଲା, ଆରେ ମୁଁ ତୋରେ ଏତେ ବଡ଼ ଉପକାର କଲି, ଅଥଚ ତୁ ମୋର ପ୍ରାଣ ନେବାକୁ ବସିଛୁ, ଚାଲ ଆମେ ଆଉ ଚାରି ଜଣକୁ ପଚାରିବା, ସେମାନେ ଯଦି କହିବେ ତେବେ ତୁ ମୋତେ ଖାଇବୁ। ଏଥିରେ ବାଘ ରାଜି ହେଲା। ଏବେ ଦୁହେଁ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ବି କେହି ଦେଖା ହେଲେ ନାହିଁ। ଏଣୁ ସେମାନେ ଗୋଟିଏ ବଡ଼ ଗଛକୁ ସବୁ କଥା କହିଲେ। ବାଟୋଇ ପଚାରିଲା, କୁହତ ଗଛ ଭାଇ, ବାଘ ମୋତେ ଖାଇବା ଉଚିତ ହେବ? ଗଛ କହିଲା, ଆରେ ଭାଇ, ଏଇ ଦେଖ, ମୁଁ ତୁମ ମଣିଷମାନଙ୍କ ପାଇଁ ଫୁଲ ଫଳ ଓ ଛାଇ ଦେଇ କେତେ ଉପକାର କରିଛି, ହେଲେ ମଣିଷ ତାର ମୂଲ୍ୟ କ'ଣ ଦେଉଛି ଦେଖ, ମୋର ଡାଳପତ୍ର ହାଣି ନେଇ ଯାଉଛି, ଏଥିରେ ଆଉ କି ନ୍ୟାୟ ଅଛି ଯେ ମୁଁ ଆଉ ତତେ ଦେବି। ଏକଥା ଶୁଣି ବାଟୋଇ କହିଲା, ହଉ ଚାଲ ଆଉ କାହାକୁ ପଚାରିବା। ଏହାପରେ ସେମାନେ ଗୋଟିଏ ବଳଦକୁ ଭେଟିଲେ। ବାଟୋଇ ତାକୁ ସବୁ କଥା କହି ତାର ରାୟ ମାଗିଲା। ବଳଦ କହିଲା, ଦେଖ ଭାଇ, ମୁଁ ମଣିଷ ପାଇଁ ମୋ ଜୀବନ ସାରା ଖଟି ଆସିଛି, ତାର ଜମିରେ ହଳ କରି ସୁନା ଫଳେଇଛି, ହେଲେ ମଣିଷ ମୋତେ ପେଟ ପୁରା ଖାଇବାକୁ ବି ଦିଏନି, ଏହା ଛଡ଼ା ମୁଁ ବୁଢ଼ା ହୋଇ କାମକୁ ନ ପାରିବାରୁ ମୋତେ ବାହାର କରିଦେଉଛି, ଏଣୁ ମୁଁ ଆସି ଜଙ୍ଗଲରେ ବୁଲୁଛି। ଏଣୁ ଉପକାରର ମୂଲ୍ୟ କିଏ ଦେଉଛି ଯେ ବାଘ ତତେ ଦେବ, ନ ଖାଇ କ'ଣ ତତେ ଛାଡ଼ିଦେବ? ଏଥର ବାଟୋଇ ଖୁବ୍ ମନ ଦୁଃଖରେ କହିଲା, ଚାଲ ଭାଇ ଆଉ ଜଣକୁ କାହାକୁ ପଚାରିବା, ସିଏ ଯଦି କହିବ ତୁ ମୋତେ ଖାଇବୁ। ଏବେ ପୁଣି ଦୁହେଁ ବାଟ ଚାଲିଲେ। କିଛି ବାଟ ଯିବା ପରେ ସେମାନେ ଗୋଟେ ବିଲୁଆକୁ ଦେଖିଲେ। ବିଲୁଆଟି ଏ ଦୁହିଁକୁ ଦେଖୁ ଦେଖୁ ମଣିଷକୁ ପଚାରିଲା, କ'ଣ ଭାଇ, ଭାରି ଉଦାସ ଦେଖାଯାଉଛ, କ'ଣ ହୋଇଛି? ଏଥର ବାଟୋଇଟି ଘଟିଥିବା ସମସ୍ତ ଘଟଣା ତା ପାଖରେ କହିଗଲା।
ସବୁ ଶୁଣିସାରି ବିଲୁଆ ବଡ଼ ଆଚମ୍ବିତ ହୋଇ କହିଲା, ଆରେ ଭାଇ, ତମେ କ'ଣ ସବୁ କହୁଛ, ମୁଁ କିଛି ବୁଝିପାରୁନି। ଏକଥା ଶୁଣି ବାଟୋଇ ସେଇ ଘଟଣାକୁ ପୁଣି ଥରେ କହିଲା। ଏଥର ବିଲୁଆ ମୁଣ୍ଡ ହଲାଇ କହିଲା, ନା ତଥାପି ବୁଝିପାରିଲିନି, ଚାଲ ତୁମେମାନେ ମୋତେ ସେଇ ସ୍ଥାନକୁ ନେଇଚାଲ ଯେଉଁଠି ଏ ଘଟଣା ଘଟିଲା, ତାହେଲେ ମୁଁ ମୋର ରାୟ ତୁମକୁ ଶୁଣେଇବି, ବାଘ ତୁମକୁ ଖାଇବ କି ନାହିଁ କହିବି। ଏବେ ସମସ୍ତେ ଯାଇ ପହଞ୍ଚିଲେ ସେଇ ପିଞ୍ଜରା ନିକଟରେ। ବାଘ ତାର ଦାନ୍ତ କରମର କରି କହିଲା, ଶୀଘ୍ର ଯାହା କରିବା କଥା କର, ମୋର ଖାଇବା ଡେରି ହେଉଛି, ମୋତେ ଭାରି ଭୋକ। ଏଥର ବିଲୁଆ ପଚାରିଲା, ହଁ ଏବେ ମୋତେ କୁହ, କଥାଟା କେଉଁଠୁ ଆରମ୍ଭ ହେଲା? ତୁ ମଣିଷ ଜନ୍ତାରେ ପଡ଼ିଥିଲୁ ଆଉ ବାଘ ଏଇ ବାଟେ ଯାଉଥିଲା। ବାଘ ଚିତ୍କାର କରି ଉଠିଲା, ନା ନା ମୁଁ ପିଞ୍ଜରା ଭିତରେ ଥିଲି। ବିଲୁଆ କହିଲା, ଇଏ କି ଆଚମ୍ବିତ କଥା, ବାଘ କେମିତି ପିଞ୍ଜରା ଭିତରକୁ ଗଲା, କେମିତି? ବାଘ ବିରକ୍ତିରେ ପାଟି କରି କହିଲା, ଏଇ ସାମାନ୍ୟ କଥାଟା ବୁଝିପାରୁନୁ, ଏଇ ଦେଖ ମୁଁ ବାଘ ଏଇ ପିଞ୍ଜରା ଭିତରେ ଏମିତି ଥିଲି। ଏମିତି କହି ବାଘ ପିଞ୍ଜରା ଭିତରକୁ ପଶିଗଲା। ଏଥର ବିଲୁଆ ତୁରନ୍ତ ପିଞ୍ଜରାର କବାଟ ବନ୍ଦ କରି ଶିକୁଳି ଲଗାଇ ଦେଇ କହିଲା, ହଁ ଏବେ ବୁଝିଲି। ଏହାପରେ ବାଟୋଇ ଏଇ ବାଟେ ଆସିଲା, ଆଉ ସେ ତୋର ପିଞ୍ଜରା କବାଟ ନ ଖୋଲି ନିଜ ବାଟରେ ଚାଲିଗଲା। ଏତିକି କହୁ କହୁ ବାଘ ଚିତ୍କାର କରି ଉଠିଲା, ହଁ ହଁ, ଆଉ ବାଟୋଇ ଶିକୁଳି ଖୋଲିଦେବାରୁ ମୁଁ ବାହାରି ଆସିଲି। କିନ୍ତୁ ବିଲୁଆ ହସି ଦେଇ କହିଲା, ନା ଭାଇ ନା, ବାଟୋଇ ଆଉ ସେ ଭୁଲ କରିବ ନାହିଁ, ସେ ଏବେ ନିଜ ବାଟରେ ଚାଲିଯିବ। ଏହାପରେ ବାଟୋଇ ଓ ବିଲୁଆ ନିଜ ବାଟରେ ଚାଲିଗଲେ। ବିଚରା ବାଘ ପଞ୍ଜୁରୀ ଭିତରେ ରହି କବାଟ ଖୋଲିଦେବାକୁ ଚିତ୍କାର କରୁଥାଏ, ହେଲେ ଶୁଣୁଛି କିଏ? ପରଦିନ ସର୍କସ ଲୋକମାନେ ଆସି ବାଘକୁ ଜନ୍ତା ସହିତ ଗାଡ଼ିରେ ଲଦି ନେଇ ଚାଲିଗଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।